ନାହାନ୍ତି ତ ଏଇଠି ପକଉଛି। ପଣସ ଗଛ ଅଗ ଯାକେ କିଛି ଚଢି ଯାଉଛି, ସେ ଚଢିକି ଖାଇବ କିଟି ପୁଣି ପଣସ ଗଛ ଅଗ ଯାକେ ଚଢି ଯାଇଥିଲା, ଯୋଉ ଗୁଆ ଗଛକୁ ଦେଇକି ଭଗବାନ କେବେ ଏଇଟା ଏ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପାରା ହେଇଲା। ଗୋଟେ ଗୋଟେ ଚାଲିଛି ନା ମତି କିଛି ହେଇନି କିଛି ହେଇନି। ହଳଦୀଟା ପକ୍ଷୀ ମାନଙ୍କ ମାରି ଦିଅନ୍ତି ନା, ହଳଦୀ ମାରି ଦିଅନ୍ତି ରିକଭର ହେବା ପାଇଁ। ଏଇ ଏଇଠି ବା ଟାର୍ଗେଟ କରିଛି, ସେ ଯିଏ ଆସିବ ତାକୁ କାମୁଡ଼ିବ ବୋଲିକିରି। ଏଠି ଖାଉଥିଲା, ଏଠି ଦେଖ ସେ କେମିତି ଟାର୍ଗେଟ କରିକି ଛକିକିରି ଅଛି। ଷ୍ଟାଚୁ ହେଇଯାଇଛି ସେ। ସେଠି ଚଢ଼େଇ ସେଠି ଅଛନ୍ତି, ଏ ଗଛରେ କେଇଟା ଚଢ଼ି ଅଛନ୍ତି। ଏଇଠି କ'ଣ ହେଉଛି ଦେଖ, ପଣସ ଗଛକୁ ଚଢ଼ି ଯାଉଛି। ଆମର ହେଉଛି ଘିଅ, ଏଇଟା ଏମିତି ହବ। Bora.